ଆଜି ଆମେ ମାର୍କେଟକୁ ଯାଇ ସମସ୍ତ ପ୍ରକାର ପରିବା ନେଇ ଆସିଲୁ। ଟମାଟୋ, ପିଆଜକୁ ଆଗେ ପ୍ରଥମେ ଆମେ କଟାକଟି କରିଦେଲୁ। ସାଥିରେ ଆଣିଥିଲୁ କିଛି ଚିକେନ୍। ଚିକେନକୁ କରିବା ଲାଗି ଏବେ ଆମେ ସେ ଅଦା ରସୁଣ ସବୁ ପେଷ୍ଟ କରିଦେଲୁ। ଏ ପିଆଜକୁ ତେଲରେ ଛାଡ଼ିଦେଲୁ। କିଛି ସମୟ ପରେ ଆମେ ପୁଣି ଯିବା, ଚିକେନଟିକୁ ଧୋଇଦେବା। ଏବେ ଚିକେନଟିକୁ ଏବେ ଆମର ଧୁଆଗଲା। ଏ ଚିକେନ ଧୋଇଦେବା ପରେ ଆମେ ପୁଣି ପିଆଜ ପାଖକୁ ଗଲୁ। ପିଆଜର କିଛି ସମୟ ପିଆଜକୁ ଆମେ କଷିବା ପରେ ପିଆଜ ତାର ରଙ୍ଗ ଚେଞ୍ଜ ହେଇଯିବ, ଯେଉଁଟାକି ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ସେଥିରେ ଆମର ଅଦା ରସୁଣ ପେଷ୍ଟ, ଏଥିରେ ଆମେ କିଛି କଞ୍ଚା ଲଙ୍କା ଆଉ ଧନିଆ ପତ୍ର ବି ଦେଇ ଦେଇଥିଲୁ, ସେଇଟାକୁ ଆମେ ଭଲସେ ମିଶାଇ ଦେବୁ। ତାପରେ ତାକୁ ଭଲସେ ମିଶାଇଲା ପରେ ଟମାଟୋ ଟିକେ ଛାଡ଼ି ଦିଆଗଲା। ଏଇ ଦେଖ ଦେଖ, ମସଲା ଲାଗିଗଲା। ଆରେ ଭାଇ, ନାଡ଼ ନାଡ଼ ନାଡ଼। ଆରେ ଭାଇ, ଚଲାଅ, କରଛି ଚଲାଅ। ହଁ, ଚଲାଅ। ଆରେ ଜୋରରେ ନାଗି ଯାଉଛି। ଏଇ ଦେଖନ୍ତୁ, ସମସ୍ତ ପ୍ରକାର ମସଲା, ଯେଉଁଟା ଆମର ଗରମ ମସଲା, ଚିକେନ ମସଲା, ହଳଦୀ, ଲଙ୍କା ସବୁ ଆମେ ଦେଇଦେଇଛୁ ଏଥିରେ। ଏ ପାଣି ଦେଇ ମସଲାଟାକୁ ଟିକେ ଫୁଟି ଆଣୁଛୁ। ସେଥିରେ ଏଇ ଚିକେନ ଛାଡ଼ି ଦିଆଗଲା। ଚିକେନକୁ ଛାଡ଼ିଲା ପରେ ଏଇ ଦେଖନ୍ତୁ, ଭଲ ଭାବେ ତାକୁ ଆମେ ମିଳେଇ ଦେଇଛୁ। ଏ ମିଳେଇବା ପରେ ଆମେ ଦେଖନ୍ତୁ, କିଛି ସମୟ ପରେ କେମିତି ସେଥିରୁ ପାଣି ବାହାରିଉଛି। ଏଇ ପାଣିଟାକୁ, ଏଇ ପାଣି ମରିବା ପରେ ଆମେ ତାକୁ ରାଉ ରାଉ କରି ଖାଇଦେବୁ। ସବୁତକ ଆମେ ଖାଇଦେବୁ। ଏଇ ମା।